प्रथम प्रश्नटी ହେଉଛି କେଉଁ କୁରୁବଂଶୀୟ ଯୋଦ୍ଧା ନିଜ ମୃତ୍ୟୁର କାରଣ ନିଜେ ଜାଣିଥିଲେ? ଅପସନ୍ ଏ ଭୀଷ୍ମ, ଅପସନ୍ ବି ଦ୍ରୋଣ, ଅପସନ୍ ସି କର୍ଣ୍ଣ, ଅପସନ୍ ଡି ଅଭିମନ୍ୟୁ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଭୀଷ୍ମ। 2 ନମ୍ବର ପ୍ରଶ୍ନଟି ହେଉଛି ଅର୍ଜୁନ କେଉଁ ଦିବ୍ୟାସ୍ତ୍ର ପାଇବା ପାଇଁ ଶିବଙ୍କ ସହିତ ଯୁଦ୍ଧ କରିଥିଲେ? ଅପସନ୍ ଏ ବ୍ରହ୍ମାସ୍ତ୍ର, ଅପସନ୍ ବି ଗାଣ୍ଡୀବ, ଅପସନ୍ ସି ପାଶୁପତାସ୍ତ୍ର, ଅପସନ୍ ଡି ନାରାୟଣାସ୍ତ୍ର। ସଠିକ ଉତ୍ତରଟି ହେଉଛି ଅପସନ୍ ସି ପାଶୁପତାସ୍ତ୍ର। 3 ନମ୍ବର ପ୍ରଶ୍ନଟି ହେଉଛି ମହାଭାରତ ଯୁଦ୍ଧରେ କେଉଁ ପର୍ବରେ ଅଭିମନ୍ୟୁ ବଧ ହୋଇଥିଲେ? ଅପସନ୍ ଏ ଭୀଷ୍ମ ପର୍ବ, ଅପସନ୍ ବି ଦ୍ରୋଣ ପର୍ବ, ଅପସନ୍ ସି କର୍ଣ୍ଣ ପର୍ବ, ଅପସନ୍ ଡି ଶଲ୍ୟ ପର୍ବ। ସଠିକ ଉତ୍ତରଟି ହେଉଛି ଅପସନ୍ ବି ଦ୍ରୋଣ ପର୍ବ। 4 ନମ୍ବର ପ୍ରଶ୍ନଟି ହେଉଛି ଦ୍ରୋଣାଚାର୍ଯ୍ୟ କେଉଁ ରାଜାଙ୍କୁ ବ୍ରହ୍ମାସ୍ତ୍ର ଶିଖାଇଥିଲେ? ଅପସନ୍ ଏ ଅର୍ଜୁନ, ଅପସନ୍ ବି କର୍ଣ୍ଣ, ଅପସନ୍ ସି ଅଶ୍ୱତ୍ଥାମା, ଅପସନ୍ ଡି ଦ୍ରୁପଦ। ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅଶ୍ୱତ୍ଥାମା। 5 ନମ୍ବର ପ୍ରଶ୍ନଟି ହେଉଛି ମହାଭାରତରେ କେଉଁ ନାରୀ ଚିରଞ୍ଜୀବିନୀ ଭାବେ ପରିଚିତ? ଅପସନ୍ ଏ କୁନ୍ତୀ, ଅପସନ୍ ବି ଦ୍ରୌପଦୀ, ଅପସନ୍ ସି ଗାନ୍ଧାରୀ, ଅପସନ୍ ଡି ଅଶ୍ୱତ୍ଥାମାଙ୍କ ମାତା। ସଠିକ ଉତ୍ତରଟି ହେଉଛି ଅପସନ୍ ବି ଦ୍ରୌପଦୀ। ଏହିପରି ପୌରାଣିକ କୋଶ୍ଚିନ୍ ସହିତ ଆନ୍ସର ଜାଣିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ।